ନେଉଳ ଛାଡ଼ିବନି ଏଟା ଖଣ୍ଡେ ଖଣ୍ଡେ କରିସାରିଲେଣି ମୁଣ୍ଡକୁ ଧରୁଛି ଗାଁରେ ନେଉଳ ଭାବରେ ନା ନା ଥାଉ ସେ ଯାହା ହଉଛି ହଉ ନୀତିର ନିୟମ ଯାହା ଥିବ ନା ତମେ ଭାଙ୍ଗିବ ପଳେଇ ଆସୁନ ଉଠେ ବେକ ସର କଲା ତା ବେକ କାମୁଡ଼ି ସାଇଲେଣି ମୁଣ୍ଡ ଧରିବ ସାପ ପଳା ଛାଡ଼ିଦିଅ ସାପ କୁଆଡ଼େ ଘର ଭିତରେ ପଶିବ ଘର ଡାକିବ ଲୋକକୁ କେତେ କାଟନା ଇଏ ହବ ଡାଇରେକ୍ଟ ଇନଡାଇରେକ୍ଟ ଗୋଟେ ଅସୁବିଧାରେ ପଡ଼ିବ ନେଉଳ କାମୁଡ଼ି ଦେଇଛି ନେଉଳ ଦେହ ବିଷ ଚଢ଼ି ଯାଇଥିବ ଏ ନେଉଳକୁ କାମୁଡ଼ି ଦେଇଛି ବୋଧେ ଅଳିଆ ଭିତରେ ରହିଗଲେ ନହେଲେ ସେ ଆମର ତାକୁ ରହିଲେନି ବାବୁ ନା ରହିଯାଉଛି ପାଟିକୁ ଧରିଥିଲା ତା ମୁଣ୍ଡରେ ଯଦି ପାଇଥିବ ନେଉଳ ବି ମରିବ ତାର ମୁଣ୍ଡରେ ମରିବ ନା ଆଉ ଯିବ କୁଆଡେ এই দেখো লাঞ্চ পুরাইলানি সে তারা সে ধীরে ধীরে লাঞ্চ পুরিয়ে পড়ে বাড়ছি କେତେ ମୁଁ ଏଇନେ ଗଲି କାହିଁ ଦେଖିଲି ତା ମୁଣ୍ଡ କମିଲା ସେ ଖଣ୍ଡିଆ ହେଲେ ଗଲା କାହିଁକି ଗରମ ଲାଗିଲା ନାଲି ନା କଣ କହିଲା ଆସ୍ତେ ଆସ୍ତେ ପଶିଲା ମୁଣ୍ଡ ସେ ନେଉଳ ବଞ୍ଚେଇନି ଡାଉଟ୍ ହେଲେଣି କିନ୍ତୁ ସିଏ ଆଉ ବଞ୍ଚିବନି ସାପ ଯଦି ବଞ୍ଚିଲା ତାହେଲେ ଖରାପ ମୁଣ୍ଡ
କାହିଁକି